ଗ୍ୟାସ୍ ଫର୍ କ୍ୱେଶ୍ଚିନ୍ ମାମଲାରେ ବଢ଼ିଲା ଟିଏମ୍ସି ସାଂସଦ ମହୁଆ ମୈତ୍ରାଙ୍କ ଅଡ଼ୁଆ। ଆଦାନୀ ଗ୍ରୁପ୍ ବିଷୟରେ ତଥ୍ୟ ଦେଉଥିବା ମାନିଲେ ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀ। ମହୁଆ ତାଙ୍କଠାରୁ ବହୁ ଦାମୀ ଉପହାର ନେଇଥିବା ମଧ୍ୟ ସ୍ପଷ୍ଟ କଲେ। ସେପଟେ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ଷଡ଼ଯନ୍ତ୍ର ବୋଲି କହିଲେ ମହୁଆ। ଟଙ୍କା ନେଇ ଲୋକସଭାରେ ଆଦାନୀ ଗ୍ରୁପ୍କୁ ଟାର୍ଗେଟ୍ କରିବା ମାମଲାରେ ବଢ଼ିଛି ଟିଏମ୍ସି ସାଂସଦ ମହୁଆ ମୈତ୍ରାଙ୍କ ଅଡ଼ୁଆ। ମହୁଆ ଏଥିପାଇଁ ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀଙ୍କ ଠାରୁ ଟଙ୍କା ଓ ଉପହାର ନେଇଥିବା ନେଇ ବିଜେପି ସାଂସଦ ନିଶିକାନ୍ତ ଦୁବେ ବାଚସ୍ପତିଙ୍କ ନିକଟରେ ଅଭିଯୋଗ କରିଥିବା ବେଳେ ଏବେ ନିଜେ ଏହାକୁ ସ୍ୱୀକାର କରିଛନ୍ତି ଦର୍ଶନ ହୀରାନନ୍ଦାନୀ। ଏକ ଆଫିଡେଭିଟ୍ରେ ଦର୍ଶନ ହୀରାନନ୍ଦାନୀ କହିଛନ୍ତି ଯେ 2017 ମସିହାରେ ପ୍ରଥମ ଥର ପାଇଁ କୋଲକାତାରେ ଗ୍ଲୋବାଲ ବିଜନେସ୍ ସମିଟ୍ରେ ମହୁଆଙ୍କୁ ସେ ଭେଟିଥିଲେ। ক্রমশ তাঙ্ক মধ্যে বন্ধুতা বড়িলা। 2019 মহুয়া লোকসভা নির্বাচিত হওয়া পরে কম সময় মধ্যে জাতীয় স্তরের নিজ না করা চাহিদে সেপাই সে সিধাসড় প্রধানমন্ত্রী মোদীকে টার্গেট করা চাহিদে হলে মোদীঙ্ বিরোধে সেভাবে কৌশি প্রসঙ্গ সে গৌতম আদানী জরিয়ে তাঁর টার্গেট করা চাহিদে আদানী গ্রুপ বাবদে সবিশেষ তথ্যপ্রাই মহুয়া হীরানন্দানী সহায়তা নেওলে। ଏପରିକି ନିଜ ଲୋକସଭା ୱେବସାଇଟ୍ର ଆଇଡି ଓ ପାସୱାର୍ଡ଼କୁ ମହୁଆ ହୀରାନନ୍ଦାନୀଙ୍କୁ ଦେଇଥିବା ନିଜେ ହୀରାନନ୍ଦାନୀ ସ୍ୱୀକାର କରିଛନ୍ତି। ଆଉ ଆଦାନୀ ଗ୍ରୁପ୍ ଓ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ପ୍ରଶ୍ନ କରି ମହୁଆ ଖୁବ୍ କମ୍ ଦିନରେ ବିରୋଧୀ ଦଳର ପ୍ରମୁଖ ନେତାମାନଙ୍କର ଦୃଷ୍ଟି ଆକର୍ଷଣ କରିଥିବା ସେ କହିଛନ୍ତି। ଏପରିକି ମହୁଆଙ୍କର ବିଭିନ୍ନ ରାଜ୍ୟର ନେତାଙ୍କ ସହ ଭଲ ସମ୍ପର୍କ ଥିବାରୁ ତାଙ୍କ ସାହାଯ୍ୟରେ ଦେଶର ବିଭିନ୍ନ ରାଜ୍ୟରେ ନିଜର ବ୍ୟବସାୟ ବିସ୍ତାର କରିବାକୁ ସେ ଲକ୍ଷ୍ୟ ରଖିଥିବା ହୀରାନନ୍ଦାନୀ କହିଛନ୍ତି। ଆଉ ଏଥିପାଇଁ ମହୁଆ ତାଙ୍କ ନିକଟରୁ ବହୁ ଦାମୀ ଉପହାର ନେଇଥିବା ନିଜ ଆଫିଡେଭିଟ୍ରେ ସ୍ୱୀକାର କରିଛନ୍ତି ଦର୍ଶନ ହୀରାନନ୍ଦାନୀ। ସେପଟେ ହୀରାନନ୍ଦାନୀଙ୍କ ଏହି ଆଫିଡେଭିଟ୍ ସାମ୍ନାକୁ ଆସିବା ପରେ ଜବାବ ରଖିଛନ୍ତି ମହୁଆ। ଏକ ପ୍ରେସ୍ ରିଲିଜ୍ ଜାରି କରି ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ଏପରିକି ହୀରାନନ୍ଦାନୀଙ୍କ ପକ୍ଷରୁ ଜାରି ହୋଇଥିବା ଆଫିଡେଭିଟ୍ରେ କୌଣସି ଲେଟର୍ ହେଡ୍ ନଥିବା ମହୁଆ କହିଛନ୍ତି। ଜଣେ ପ୍ରତିଷ୍ଠାବାନ ବ୍ୟବସାୟୀ କାହିଁକି ଏଭଳି ଲେଟର୍ ହେଡ୍ ନଥିବା ଏକ ସାଧା କାଗଜରେ ଦସ୍ତଖତ କରିବେ ବୋଲି ମହୁଆ ପ୍ରଶ୍ନ କରିଛନ୍ତି। ଏପରିକି ଏହି ଆଫିଡେଭିଟ୍ଟି ବିଜେପି ଆଇଟି ସେଲ୍ର ସ୍କ୍ରିପ୍ଟ ରାଇଟର୍ଙ୍କ ଦ୍ୱାରା ଲେଖାଯାଇଛି ବୋଲି ମହୁଆ ଅଭିଯୋଗ କରିଛନ୍ତି। ଏହି ଘଟଣା ଏବେ ଜାତୀୟ ରାଜନୀତିକୁ ସରଗରମ କରିଥିବା ବେଳେ ଆସନ୍ତା 26 ତାରିଖରେ ଲୋକସଭା ଏଥିକ୍ସ କମିଟି ନିକଟରେ ଏହାର ଶୁଣାଣି ହେବାକୁ ଅଛି। ଏଭଳି ସ୍ଥିତିରେ ଏହି ମାମଲା ଆଗକୁ କେଉଁ ମୋଡ଼ ନେଉଛି ଏବେ ତାହାରି ଉପରେ ସାରା ଦେଶର ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।